ବସ୍ ଚାଳକଙ୍କୁ ନିସ୍ତୁକ ମାଡ଼, ମାଡ଼ ଖାଇ ଚାଳକ ଗୁରୁତର। ଚାଳକଙ୍କ ଅବସ୍ଥା ଗୁରୁତର ହେବାରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ ପରିବାର ଲୋକେ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକରପୁର ବଜାର ନିକଟରେ। ଉମାଶଙ୍କର ନାମକ ଏକ ଘରୋଇ ବସ୍ ନିରାକରପୁରରୁ ମା ଉଗ୍ରତାରା ପୀଠ ଭୂଷଣ୍ଡପୁରକୁ ଆସିଥିଲା ବରଯାତ୍ରୀଙ୍କୁ ନେଇ। ଫେରିବା ବେଳେ ଉଗ୍ରତାରା ଛକ ନିକଟ ଜାତୀୟ ରାଜପଥରେ କିଛି ଯୁବକମାନଙ୍କ ସହ ବସ୍ ଚାଳକଙ୍କର କୌଣସି କଥାକୁ ନେଇ କଳିବଳ ହୋଇଥିଲା। ପରେ ଏହା ମୀମାଂସା ହୋଇଥିବା ଶୁଣିବାକୁ ମିଳିଛି। ତେବେ ବସ୍ଟି ନିରାକରପୁରରୁ ବରଯାତ୍ରୀଙ୍କୁ ଛାଡ଼ି ଫେରିବା ବେଳେ ନିରାକରପୁର ପଦ୍ମପୁର ନିକଟରେ କେତେକ ଯୁବକ ଅଟୋରିକ୍ସାରେ ଆସି ବସ୍ ଅଟକାଇ ଚାଳକଙ୍କୁ ଗାଡ଼ିରୁ ଟାଣି ଆଣି ନିସ୍ତୁକ ଛେଚିଥିବା ଜଣାପଡ଼ିଛି। ଗୁରୁତର ବସ୍ ଚାଳକର ନାମ ତପନ ସ୍ୱାଇଁ, ତାର ଘର ଉଗ୍ରତାରା ନିକଟ ହରିପୁର ଗ୍ରାମରେ। ବସ୍ ଚାଳକ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏ ନେଇ ନିରାକରପୁର ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ପୋଲିସ ନିକଟରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।